ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ ଲଢ଼େଇ ଜୋରଦାର ହେବ ଏବଂ ଦମଦାର ହେବ। ଏ ଲଢ଼େଇରେ ଯେଉଁଭଳି ଭାବରେ ଓଡ଼ିଶାବାସୀ ମତ ପରିବର୍ତ୍ତନ କରିଛନ୍ତି, ବର୍ତ୍ତମାନ ପରିବର୍ତ୍ତନ ମୁହାଁ ହୋଇଛନ୍ତି ଏବଂ ସବୁ ଗୋଟେ ଚର୍ଚ୍ଚା ହୋଇଛି ଗାଁ ଗହଳିରେ, ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ଏବଂ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଦୃଢ଼ ଶକ୍ତି, ଯେଉଁ ଦୃଢ଼ ଇଚ୍ଛା, ତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ସାଧାରଣ ନିର୍ବାଚନ ମଇଦାନରେ ଓହ୍ଲାଇବ। ଆପଣ ଦେଖିଥିବେ ଗତକାଲି କେଉଁଭଳି ଭାବରେ ଯୋଗ୍ୟ ମାନେ ମାନେ ଯେଉଁ 18 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହେଇଛି କେନ୍ଦ୍ରୀୟ ସିଏସି ଦ୍ୱାରା, ଆପଣ ଦେଖିବେ ସବୁଠୁ ଯୋଗ୍ୟ ପ୍ରାର୍ଥୀ। ଗାଁ ଗହଳିରେ ଆଲୋଚନା, ଚାହା ଖଟରେ ଆଲୋଚନା କରୁଛୁ ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏଭଳି ପ୍ରାର୍ଥୀକୁ ମଇଦାନରେ ଓହ୍ଲାଇଛି। ମୁଁ ତ ଭାବୁଛି 18 ସିଟ୍ ଆମେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବିଜେପି ସପକ୍ଷରେ ଗୋଟେ ହାୱା ବୋହୁଛି, ମୋଦିଙ୍କ ନେତୃତ୍ୱ ପାଇଁ ଯେଉଁ ଗୋଟେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ମୋଦିକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ପଦ୍ମଫୁଲ ସପକ୍ଷରେ ଯେଉଁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ସେ ସପକ୍ଷରେ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଆଜି ଆମକୁ ମତଦାନ କରିବେ। ଏବଂ ରାଜ୍ୟ ସରକାରଙ୍କର 24 ପରେ ଏ ଭ୍ରଷ୍ଟ ସରକାର ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ରହିଥିଲେ ଏବଂ ତାଙ୍କ କଳାକାରନାମାରୁ ମୁକ୍ତି ଲାଭ କରି ଯେଉଁ ମେଣ୍ଟର ଗୋଟେ ଗୁଜବ ସୃଷ୍ଟି କରିଥିଲେ, ତାଙ୍କର ଯେଉଁ କଳାକାରନାମା ଅଛି, କାଳେ କେନ୍ଦ୍ର ସରକାର ତାକୁ ଧରା ପକାଇଦେବେ ନିଜର ସ୍ୱାର୍ଥ ପାଇଁ, ରାଜର ସ୍ୱାର୍ଥ ନୁହଁ, ନିଜର ସ୍ୱାର୍ଥ ପାଇଁ ଯେଉଁ ମେଣ୍ଟର ଯୁକ୍ତି ବାହାରିଥିଲେ ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ। ଆପଣ ଦେଖିବେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ, ଯାହା କେନ୍ଦ୍ରମନ୍ତ୍ରୀ ଆଜି କହିଛନ୍ତି, ଏଠି ଗୋଟେ ନବକଳର ହେବ। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବେ, ଓଡ଼ିଶାବାସୀ ଦେଖିବାକୁ ବାକି ରହିଲା। ଟାର୍ଗେଟ ରହିଛି 400 ପାରର ଟାର୍ଗେଟ, ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାରର ଆପଣମାନେ ଟାର୍ଗେଟ ରଖିଛନ୍ତି, ୟାକୁ ଆଚିଭ୍ କେମିତି କରିବେ? ଏଠି 25 ଶାସନ ରହିଛି ଏବଂ 400 ପାର ଲକ୍ଷ୍ୟ, ଏହା ମଧ୍ୟ ଗୋଟେ ବଡ଼ ଲକ୍ଷ୍ୟ। ଦେଖନ୍ତୁ, ମୋଦିଙ୍କର ଯେଉଁ ନାରା ଅଛି, ଅବ୍ କି ବାର 400 ପାର ଫିର୍ ଏକ ବାର ମୋଦି ସରକାର, ନିଶ୍ଚିନ୍ତ ଭାବରେ ଦେଖିବେ ଭାରତ ବର୍ଷରେ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ସାରା ଭାରତ ବର୍ଷରେ ଅବ୍ କି ବାର 400 ପାରର ମଧ୍ୟ ଏନ୍ଡିଏର ଯେଉଁ ସଂଖ୍ୟା ଆପଣ ଲୋକସଭାରେ ଦେଖିବେ। ଏବଂ ଯାହା ଆପଣ କହୁଛନ୍ତି ଯେଉଁ ଲଢ଼େଇ ଯେଉଁ କହୁଛନ୍ତି, ଲୋକଙ୍କ କଥା ପାଖକୁ ଯିବୁ, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଆମେ ଯେଉଁ ମୁଦ୍ଦା ଅଛି, ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଲୋକପ୍ରିୟତା କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଭାବରେ ଭାରତ ବର୍ଷର ଜନସାଧାରଣ ଏଇ ଓଡ଼ିଶାବାସୀ ମଧ୍ୟ ଆପଣ ଦେଖିଥିବେ 80%ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଭାବରେ ପୁନର୍ବାର ମୋଦିଙ୍କୁ ଦେଖିବା, ପ୍ରଧାନମନ୍ତ୍ରୀ ପଦରେ ଦେଖିବା ପାଇଁ। ଏବଂ ମଧ୍ୟ ଆଙ୍କର ଯେଉଁ ବିଜେଡ଼ିର ନେତା, ଯିଏ ନେତା ସାଜିଛନ୍ତି ଆଜି, ନିଜେ ସେ ଗୋଟେ କନକ୍ଲେଭରେ କହିଛନ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲରେଡ଼ି ପ୍ରଧାନମନ୍ତ୍ରୀ ହୋଇସାରିଲେଣି, ଯାହା ଆପଣମାନେ ଦେଖିଥିବେ। ତେଣୁ ଏଇ ଯେଉଁ ଚାଲିଛି ଗୋଟେ ହାୱା, ଯେଉଁ ମାହୋଲ ସୃଷ୍ଟି ହୋଇଛି ଓଡ଼ିଶାରେ, ଏଇଟା ରାଜ୍ୟ ବିଜେପି ସପକ୍ଷରେ ଯିବ, ରାଜ୍ୟରେ ବିଜେପି ସରକାର ଗଠନ କରିବ, ଏ କେନ୍ଦ୍ରରେ ମଧ୍ୟ ଆମର ମୋଦି ସରକାର ଗଠନ ହେବ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।